କରିବି ନା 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 କହୁନୁ ନା ନେ କଣ କହିବା କଥା କହ ବୋଉ କହିଥିଲା ମାଛ ମୁଣ୍ଡା ଗୋଟେ ଦବ ତ ବୋଉ ଖାଲି କହୁଛି ଆଉ ବୋଉ କହୁଛି ବାପା କିନ୍ତୁ ଚୁପ ରହିଛି ସକାଳୁ କେହି ଥର ଆଇଲୁଣୁ ବେ ନାନା ଦିଅ ଦିଅ ନାନା ଦିଅ ଦିଅ ନାନା ଅତି କୁଲିଟା ଶୁଣୁ ତତେ ଯେତିକି କହୁ ସେତିକି ସକାଳୁ ଆଇଥିଲୁ କହିଲୁ ନନା ବୋଉ କହିଛି ମାଛ ବିହନ ଦିଅ ଦେଲି ତାପରେ କହିଲୁ ନନା ବୋଉ କହିଛି ମାଛ ନାଞ୍ଜ ଟିକେ ଦିଅ ଖାଲି ତା ବୋଉ ତ କହୁଛି ଆଉ ବୋଉ କହୁନି ତାପରେ ପୁଣି ଏଇଟା ଆସି କହିଲୁ ନନା ବୋଉ କହୁଛି ମାଛ ମୁଣ୍ଡ ଟିକେ ଦିଅ ତ ବୋଉ କଣ ସେ ଖାଲି ଖାଇ ଚାଲିଛି ବସିକି ସେ ଗୋଟା ପ୍ରକାର ବିଲେ ଚାଲ କାଳେ 20 ଥର ଆଇ ଖାଇଛି ଦେବି ନା 15 ଥର ଖାଲି ଖନ୍ଦା ଶାଳକୁ ଘରୁ ଆସୁଛନ୍ତି ଖାଇବାକୁ ଆରେ ମୁଁ ଏଠି ବରଯାତ୍ରୀ ରୋଷେଇ କରିଦେବି ନା ବୋଉ କହିଛି ବାପା କହିଛି ଗୋଟା ଲୋକ ଆସି ସକାଳୁ ମାଛ ବିହନ ଛଣା ହେବାଠୁ ଆରମ୍ଭ କରି 40 ଥର ଖାଇସାରିଲେଣି ନା ନା କଣ ତମର କିଏ ବଡାପା କହିଛି ନାଇଁ ଆଉ ମୁଁ ବା ପ୍ରମିଳା ତମେ ପ୍ରମିଳା ହୁଅ କି ଉର୍ମିଳା ହୁଅ କି ଝିଅ ହୁଅ କାନନ ବାଳା ହୁଅ କଣ ହେଇଛି କୁହ କଣ ହେଇଛି ମତେ ଚିହ୍ନି ପାରୁନ କିଏ କହୁନ ତମେ ବୋର୍ଡ ପଢିକି ଆସିନ କି ବୋର୍ଡ ହଁ କଣ ବୋର୍ଡ କାଲି ମଙ୍ଗନ ଆଜି ମୋର ବାହାଘର ଚିହ୍ନି ପାଇଲ ନା ଜାଣିଗଲା ବୋର୍ଡ ଲେଖା ହେଇଛି ପ୍ରମିଳା ୱେଟ୍ସ ରଙ୍ଗବଳା ଚିହ୍ନି ପାଇଲ ଏବେ ଓହୋ ତମେ କନ୍ୟା ହଁ ମାନେ ତମ ନା ପ୍ରମିଳା ତମ ସ୍ୱାମୀ ନା ରଙ୍ଗବଳା ହଁ ତାଙ୍କ କାନ୍ଥ ଦେଇଦେଲନି ରଙ୍ଗବଳା ନା ନା ତାଙ୍କ ନାଁ ଥିଲା ବେରଙ୍ଗ ହେଲେ ତାଙ୍କର ଜଣେ ବଡ ଭାଇ ଅଛି ତାଙ୍କ ନାଁ ବି ବେରଙ୍ଗ ମୁଁ ବାହା ହେଇସାରିଲା ପରେ ନାଁ ଧରିବିନି ତ ତାଙ୍କ ନାଁ କରାହେଇଗଲା ରଙ୍ଗବଳା ଓହୋ ଦେଢଶୁର ନାଁରେ ଧରିବନି ବୋଲି ରଙ୍ଗବଳା କରାହେଇଛି ପ୍ରମିଳା ୱେଟ୍ସ ରଙ୍ଗବଳା ନାଇଁ ଭଲ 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 ରୋଷେଇବାସ ସରିଲାଣି ଆଉ ରୋଷେଇବାସ ସରିଗଲାଣି ସରିବା ପରେ କଣ ରୋଷେଇ କରିଛ ତମେ କଣ କରିଛି ପଖାଳ ଆଳୁ ଭର୍ତ୍ତା କଣ କରିଛି ଯାହା ତମେ ଆଇଟମ ଦେଇଥିଲ ଲିଷ୍ଟ ସେଇ ଅନୁସାରେ ହେଇଛି ଆଉ ହେଇଛି ସେ ଶାଗ ପୋଡିକି ପୁରା ଅଙ୍ଗାର ହେଲା ଆଉ ଚିକେନ ରେ କିରୋସିନି ମିଶିଛି କଣ ହଁ ସେ ବାଜ୍ୟ କଥାଟା କହିବନି ମୋ ରୋଷେଇ ଲାଇଫରେ ଏମିତି ଯାଇନି ତମେ ମୁଁ ଭାଇ ଇଏ ଖଣତି ଛୁଇଁ କହୁଛି ମୁଁ ଏମିତି ଜମା କରିନି କରିନ ଏମିତି ବା ହେଇଛି ହଁ ତମେ ଗୋଟେ ଧନ୍ଦା ଚଲେଇଛ ଏଠି ସବୁ କାମ ଏପଟ ସେପଟ କରୁଛ ତମେ ମୋର ତାଙ୍କୁ ଚିହ୍ନିନ କଣ ଚିହ୍ନ ମାନେ ସେ କଣ କରୁଛନ୍ତି ସିଏ ଦେଶ ସେବା କରୁଛନ୍ତି ମାନେ ସୁରକ୍ଷା କର୍ମଚାରୀ ଓହୋ ମାନେ ପୋଲିସ ଆଉ ପୋଲିସ ନୁହଁ ଓ ମାନେ ମିଲିଟାରୀ ନା ଆଉ ଯୋଉ କଣ ଯୋଉ କନେଷ୍ଟବଳ ନା ଆଉ କଣ ଟ୍ରାଫିକ ସିଏ ହଉଛନ୍ତି ସିକ୍ୟୁରିଟି ଗାର୍ଡ ଯା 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 ସିକ୍ୟୁରିଟି ଗାର୍ଡ ଶୁଖୁଆ ପଖାଳ ଖାଇ ଦେଇଯିବ ଏଠି ନନା ଶାଗ ପଡି ଯାଇଛି ଯାଅ ଏଠୁ ବାରମ୍ବାର କହିଛି ରୋଷେଇ ପୂର୍ବରୁ ମାଲ ଗୋଟା ବୋତଲ ଆଣିକି ଦବ ଆମକୁ ଟିକେ ଅଲଗା ଖାଇବା କରିବ ସେଗୁରା କିଛି ନାହିଁ ତମେ ମାଲ ପିଲେ ଯଦି ଭଲ ରୋଷେଇ କରିଦେଇଥାନ୍ତ ଏବେ ଯେମିତି କରିବ ତାଠୁ ଆହୁରି ଖରାପ କରିଥାନ୍ତ ନନା ତମକୁ ଭଲରେ କହିଦଉଛି ସେ ସବୁ ଆଉଥରେ ରୋଷେଇ ଭଲରେ କର ନହେଲେ ସିଏ ଆଇଲେ ତମକୁ ଓଲଟେଇକି ଫୋପାଡ଼ି ଦେବେ ଚିହ୍ନିନ ତାଙ୍କୁ ହେଲା ମୋ ରୋଷେଇ କ୍ୟାରିୟର ଭିତରେ ତ ଏମିତି କେବେ ହେଇନି କାହିଁକି ଏମିତି ହେଲା ଆଚ୍ଛା ଇଏ ନାଳୁଆ ତତେ ମୁଁ ବାରମ୍ବାର କହିଛି ଯୋଉ ରୋଷେଇ ପାଖେ ଟିକେ ରହିବୁ ତୁ ରୋଷେଇଟାରେ କେମିତି ଶାଗଟା ନାଗି ଯାଇଛି ମତେ ଘରୁ ଆସି ଦି ପଦ ମତେ ଶୁଣେଇକି ଗଲାଣି କଣ ପାଇଁ ଗାଲୁଆମି କଥାବାର୍ତ୍ତା ମତେ କରିବନି ରବେ ମୁଁ ତ ଉପର ଅଫିସର କଥାଟା କରାଯାଇ ଶିଖ ଟିକେ ଶୁଣୁ ତତେ ଓ ହେଇ ଆବେ ପଇତା କାଇଁ ସିଏ ମତେ କହିଛନ୍ତି ଯେ ସବୁ ବାମୁଣ ଷ୍ଟାଫ ରୋଷେଇ କରିଦେବେ ପଇତା କାଇଁ ମୁଁ କୋଡିଆ ପଇତା କୋଟି ଆଣିବି ଆରେ ପଇତା ତ ଡୁପ୍ଲିକେଟ ପଇସାଟା ପକେଇବୁ ନା ଆଉ ଆମ ରୋଷେଇ ସଂସ୍ଥାରେ କଣ ସମେତ ବାମୁଣ ମୁଁ କେବଳ ଜଣେ ବାମୁଣ ଆଉ ସବୁ ମୋର ଓଡିଆ କୋଉଠି ଅଲଗା ପିଲା ସବୁ ବାରମ୍ବାର କହୁଛି ପଇତା ପକା ନା ମୁଣ୍ଡ ଗୋଟେ ବୁଦ୍ଧି ଆସିଛି ଆଣି ସେ ଗୋଟେ କୁକୁର ଭଳିଆ 20 ଥର କାଢୁଛୁ କଣ ଗୋଟେ ଆବାବେ ହାରି ଅଛି ମୋର ଉପର ପୋଷ୍ଟରଟା ନାହିଁ ମୁଁ କଣ କରିବି ଶୁଣ ମାମା ସେମିତି କଥାବାର୍ତ୍ତା କରନି ଆଉ ଏଇଟା ପିଆଜ ପକଉନୁ ସାଇକେଲ ଦୋକାନ ଯାଇ ହଁ ମୁଁ ଏଇଟା ସାଇକେଲ ଟିଉକୁ ପିଆଜ ପକେଇବି ରୋଷେଇ କରୁଛି ଗୋବିନ୍ଦା ଭଳିଆ ଚଷମା ଦେଇ କଣ ତାକୁ କହିବ ଆରେ ମୁଁ କଣ କରିବି ଫୁଟଣ ଛୋକ ଦେଲା ମୋ ଆଖିରେ ମାଡ଼ି ଯାଉଛି ମୋ ସ୍ତ୍ରୀକି ମୁଁ ଠିକ ସେ ଦେଖି ପାରୁନି ମତେ ଗୋଟେ ଏଡେ ଚଷମା ବସ କାଚ ଭଳିଆ ଦେଖା ଦେଖ ପିନ୍ଧେଇ ଦେଇଛି ମୁଁ ପିନ୍ଧିକି ବୁଲୁଛି ନା ମୁହଁରେ ଗୋଟେ ଅଖା ପୁରେଇ ଦଉନୁ ଯେତେବେଳେ ଛୁଙ୍କ ମରା ଆଉ ଛିଟିକିବ ସେଇଆ କରିବି ଭାବୁଛି ନହେଲେ ରେନକୋଟ ପିନ୍ଧିକି ଛୁଙ୍କ ମାରେ ନା ବାରମ୍ବାର କହିଛି ଶାଗଟାକୁ ଜଗିବୁ ଘରୁଆ କଣ ପାଇଁ ମତେ କହିକି ଗଲା ମୋ ରୋଷେଇ କ୍ୟାରିୟର ଭିତରେ ହେଇନଥିଲା ତମେ ଗାଲବି କଥାବାର୍ତ୍ତା ମୋ ଆଗରେ ମତେ କରିବାନି ଦେଖିବୁ
ଦେଖୁନ ମୋ ସାଙ୍ଗେ ଗୀତି ନାଟ୍ୟ କରିବୁ ନା କ'ଣ? ଦୁର୍ବଳରେ ବେଲି ହଉଛି ତାଠୁ 4 ଫୁଟ ଉଚ୍ଚାର ଗୋଟେ ଭିଟା କାଟିକା ଟିକେ ବେଲଚା ମାରିବାକୁ ଆଇଛି ଟେକି ପାରୁନି। ମୁଁ ଯେତିକି ପଚାରିବ ଶାଗଟା କାହିଁକି ନାଗିଗଲା? ଶାଗଟା କାହିଁକି ନାଗଲା? ଶାଗଟା କାହିଁକି ନାଗିଗଲା ପ୍ରଥମେ କହ ଚିକେନରେ କେମିତି ପଶିଲା କିରୋସିନି? କିରୋସିନି? ହଁ। ମୁଁ ତେଲ ପାଇ ନାହିଁ ଗୋଟେ ବୋତଲରେ ଯାହା ଥୁଆ ହେଇଥିଲା ହଁ। ନେଇକି ଢାଳିକି କଷି ଦେଇଛି ବୋଧେ କିରୋସିନି ବେଶୀ ହେଇଥିବ ଆଉ କ'ଣ। ଆରେ ତୁ ଦେଖିଲୁ କୋଉ ବୋତଲ? ମୁଁ କାହିଁକି ଦେଖିବି ତମେ ଯାହା ଦେଇଛ ମୁଁ ସେଇଆ ଢାଳୁଛି। ମୁଁ କ'ଣ କରିବି? ତମେ ଗୋଟେ କାମ କର ଏଇ ପଇତା ଦି ଖଣ୍ଡ କରି ମତେ ଖଣ୍ଡେ ପିନ୍ଧେଇ ଦିଅ ମତେ ବି କେବେ ଗୁଡିଆ ଛୁଆ କହିବେନି। ଏଇଟା ହଁ। ଇଏ ବ୍ରହ୍ମ ପଇତା ବ୍ରହ୍ମା ବଇଛନ୍ତି। ହଁ ବ୍ରହ୍ମା ପଦ୍ମ ଫୁଲ ପକେଇ ବଇଥିବେ। ଛୁଏ ଆମ ବ୍ରାହ୍ମଣ 4-5 ପ୍ରକାର, କୋଉଠି ହଳୁଆ ବ୍ରାହ୍ମଣ, କୋଉଠି ରୋଷେଇଆ ବ୍ରାହ୍ମଣ। ମୁଁ ଯେହେତୁ ରୋଷେଇଆ ବ୍ରାହ୍ମଣ, ଏଠି ବ୍ରହ୍ମା ପନିକି ଧରି ଆଳୁ କି କଖାରୁ କାଟୁଥାଇ ପାରନ୍ତି। ନା ଶାଗ କାଟୁ ଦିଏ ଭାଜିବେ। ଚୁପ୍ ର ଯେତିକି ପଚାର ସେତିକି କହ ଶାଗଟା ନାଗିଲା କେମିତି? ଶାଗ କିଏ? ମତେ ତ ବାରମ୍ବାର କହିଗଲେ ସ୍ଲାଇଟ୍ ତେଲ ଟିକେ ପକେଇ ଦଉ। ହଁ ସାଇଟ୍ ତେଲ ହଁ। ସକାଳୁ ପରେ ମୁଁ ଖୋଜୁଛି ସାଇଟ୍ ତେଲ କାଇଁ ହଁ। ଡବଲ ହାମ ଅଛି ଆଉ ଗୋଟେ କି ତେଲ ଅଛି ମୁଁ ଖୋଜିକି ପାଉନି ସାଇଟ୍ ତେଲ ସେଇମିତି ଶାଗ ଭାଜିଦେନି ତାର ପଡିଗଲା କି ଯାହା ମୁଁ କ'ଣ କରିବି? লে এই বেটা ঘরে ঘরে তু মতে কেবি কেবি মা তোতে মু রকিকি ভুল করছি বে তোতে রকি ভুল করছি আবে মূর্খ পঞ্চম যাই তো পাঠ পড়িছু তু তো ইংলিশ কোন জানিনু আবে স্লাইট তেল মানে মু তোতে কইতেলি স্লাইট তেল পকেউ তা মানে হচ্ছে টিকে টিকে তেল পকেউ সকালু খোঁজুছি স্লাইট তেল